ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ବ୍ୟାକ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା ସାଙ୍ଗମାନେ ସମସ୍ତେ? ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଦେଇଥିବେ କି ଆଜି ଫାଇନାଲି ଆମେ ଓଡ଼ିଶା ଯାଉଛୁ। ଆଉ ମୁଁ ବହୁତ ଖୁସି ଅଛି, ମୁଁ ଆସିଲିଣି ଓଡ଼ିଶାରୁ, କିନ୍ତୁ ଏ ବ୍ଲଗ୍ଟା ଆଜି ପୋଷ୍ଟ ହେଉଛି। ଆସିଲିଣି କିଛି ଦିନ ହୋଇଗଲାଣି ଓଡ଼ିଶାରୁ ଆସିଗଲିଣି, ଆଉ ଆଜି ସକାଳୁ ସକାଳୁ ଉଠିକିନା ରାତିରେ ତ ମୋତେ ବିଲକୁଲ ବି ନିଦ ହେଇନି। ଏକ ତ ଓଡ଼ିଶା ଯିବାର ଖୁସି, ଆଉ ଦ୍ୱିତୀୟ କଥା ହେଉଛି ଘର ସବୁ ବହୁତ ଜିନିଷ ପୁଣି ରଖିବାର ଅଛି, ବହୁତ କାମ ଅଛି। ମୁଁ ଓଡ଼ିଶା ଯିବାର ପୂର୍ବରୁ 15 ଦିନ ଆଗରୁ ମୁଁ କାମରେ ଲାଗିଛି, ମାନେ କାହିଁକିନା ଏବେ କିଛି ଦିନ ଓଡ଼ିଶାରେ ରହିବାର ଅଛି, ଯେଉଁଥିପାଇଁ କି ବହୁତ ସାରା ଜିନିଷ ଯଦି ଏମିତି ଛାଡ଼ିକି ଖୋଲା ଛାଡ଼ିଦେଇ ପଳେଇବି, ମୁଁ ଯେତେବେଳେ ଆସିବି ସେତେବେଳେ ପୁରା ଡଷ୍ଟ ଜମିଯିବ, ପୁଣି ମୋତେ ବହୁତ କାମ କରିବା ପାଇଁ ପଡ଼ିବ। ଆଉ ସେତେବେଳେ ଏମିତିରେ ଚିକୁଲୁ ଏକା ଅଛି, ସେତେବେଳେ ଆଉ ଜଣେ କିଏ ଆସିଯିବ ନୂଆ ଅତିଥି, ତ ତେଣୁକରି 2 ଜଣଙ୍କୁ ନେଇକି ଏସବୁ ଜିନିଷ ମ୍ୟାନେଜ୍ କରିବା ମୋ ପାଇଁ ମୁସ୍କିଲ ହେଇଯିବ। ସେଥିଲାଗି ମୁଁ ମୋ ହିସାବରେ ସବୁ ଜିନିଷକୁ ରଖିକି ରଖାକି ଚାଲିଯାଉଛି, ଆଉ ବଳରାମକୁ ଯେତିକି ଜିନିଷ ଦରକାର ସେହିସବୁ ଜିନିଷ ବାହାରେ ଛାଡ଼ିକି ଯାଉଛି। ଯେହେତୁ ଏବେ ଥଣ୍ଡା ଅଛି, ବ୍ଲାଙ୍କେଟ୍ ହେରିକା ତ ବେଶୀ କିଛି ସବୁ ରଖିହେବନି, ମୋଟା ମୋଟା ଜିନିଷ ସବୁ ରଖିଦେଇଛି। ଆଉ ଯାହା ବି ତାଙ୍କ ୟୁଜ୍ରେ ଜାଣୁଛି ଏଇ ଏଇ ଜିନିଷ ଆସିବ, ସେହିସବୁକୁ ଖାଲି ମାନେ ବାହାରେ ରଖୁଛି। ଏହିସବୁ କାମରେ ସକାଳୁ ଲାଗିପଡ଼ିଛି, ଆଉ ଏମିତିରେ ଆମକୁ 1:30 ପାଖାପାଖିରେ ଯିବାକୁ ପଡ଼ିବ ଏୟାରପୋର୍ଟ, ବାହାରିକି 1:30। ଆଉ ଲଞ୍ଚରେ ଆଜି ବେଶୀ କିଛି ବନେଇବନି, ଖାଲି ତେହରି ଆଉ ରାଇତା ବନେଇବି ସିମ୍ପଲ। ସକାଳ ବ୍ରେକଫାଷ୍ଟ ବି ଆଜି ବ୍ରେଡ୍ ଆଉ ଚାହା ଆମେ ଖାଇବୁ ସମସ୍ତେ, ଆଉ ଏବେ କିଛି ବନେଇନି, ବ୍ରେଡ୍ ଏବେ ବନେଇବି। ଆଉ ଆଣ୍ଟି ଆସିଛନ୍ତି, ତାଙ୍କ କାମ କରୁଛନ୍ତି, ବାସନ ହେରିକା ଧୋଇ ଦେଇ ଦେଉଛନ୍ତି, ଆଉ ଆଣ୍ଟିଙ୍କର ଆଜି ଲାଷ୍ଟ ମୋ ପାଖରେ କାମ, ତା'ପରେ ମୁଁ ଆସିଲେ ପୁଣି ଯାଇ କାମ କରିବି। କିନ୍ତୁ ବଳରାମ ଆସିଲା ପରେ ସେ ଆସିବେ, ବଳରାମଙ୍କୁ ହେଲ୍ପ କରିବା ପାଇଁ ଆସିଯିବେ, କିନ୍ତୁ ରେଗୁଲାର ସେ ଆସିପାରିବେନି, କାହିଁକିନା ବଳରାମଙ୍କର ଟାଇମ୍ ଅଫିସ୍ ଇଏ ସିଏ, ସେ କେବଳ ଯେବେ ବଳରାମଙ୍କୁ ଦରକାର ରହେ ସେବେ ସେ ଆସିବେ, ଆଉ ରାତିରେ ଏମିତି ରୁଟି ଫୁଟି ବନେଇବା ପାଇଁ ଯଦି ଆସିଯିବେ ବଳରାମଙ୍କ ପାଖକୁ କାମ କରିବା ପାଇଁ। ଠିକ୍ ଅଛି, ତ ଆଣ୍ଟିଙ୍କର ବି ମନ ଦୁଃଖ ଆମେମାନେ ପଳାଉଛୁ, ଆଉ କ'ଣ କରିବା, ଟିକିଏ ସେମିତି ଦରକାର ଅଛି, ଆଉ ଏଇଠି ଏବେ ରହିକି ମାନେ ମ୍ୟାନେଜ୍ କରିହେବନି, ମୋର ଯାହା କଣ୍ଡିସନ୍ ଏବେ ଅଛି, ତ ସେଥିପାଇଁ ଓଡ଼ିଶା ଯିବାକୁ ପଡ଼ୁଛି। ସେସବୁ ଯାହା ବିଷୟରେ ସେଇଟା ମୁଁ ଆପଣଙ୍କ ଅଲଗା କିଛି ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର୍ କରିବି। ଆପଣଙ୍କ ଲଗେଜ୍ ସବୁ ପ୍ୟାକିଂ ହୋଇଯାଇଛି, ସବୁ ରହିଯାଇଛି, ବହୁତ ସାରା ଲଗେଜ୍, କାହିଁକିନା ଏବେ କିଛି ଦିନ ଯେହେତୁ ରହିବି ସେଇ ହିସାବରେ ବହୁତ ସାରା ଲଗେଜ୍। ଆଉ ଚିକୁଲୁ ଶୋଇଛି, ଉଠିନି, ଆଉ ତା ସାଙ୍ଗ ଆସିଲାଣି ତାକୁ ଡାକିବା ପାଇଁ। ଚିକୁଲୁ ତା ସାଙ୍ଗକୁ ବି ମାନେ ଲାଷ୍ଟ ତା'ର ଦେଖା, ପୁଣି ଆସିଲେ ଦେଖା ହେବ। ତ ଆମେ ଏବେ ବାହାରି ଆସିଲୁ, ଆଉ କିଛି ବି ଭିତରେ ବ୍ଲଗ୍ ସୁଟିଂ କରିପାରିଲିନି, କାମ ଭିତରେ ସୁଟିଂ କରିହେଲାନି, କ'ଣ କୁଆଡ଼େ ଛାଡ଼ିଯିବି ବୁଲିଯିବି ପଛରେ ଦେଖନ୍ତୁ। ଆମ ଲଗେଜ୍ରେ ପୁରା ଫୁଲ୍ ହୋଇଯାଇଛି, ବହୁତ ସାରା ଲଗେଜ୍ ଥିଲା। ଚିକୁଲୁ ବହୁତ ଖୁସି ଅଛି, ସେ ମାନେ ଓଡ଼ିଶା ଯାଉଛି, ମାଆ ଜେଜେ ଆଈ ଅଜା ସମସ୍ତଙ୍କ ପାଖକୁ ଯାଉଛି, ସେଥିପାଇଁ ସେ ବହୁତ ଖୁସି ଅଛି। ଆଉ ତ ଠିକ୍ ଅଛି ସାଙ୍ଗମାନେ, ତ ଆପଣମାନେ ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ପୁଣି ଓଡ଼ିଶା ଗଲେ ନୂଆ ବ୍ଲଗ୍ ଆସିବ, ଓଡ଼ିଶାର ବ୍ଲଗ୍ ଆସିବ, ଗୁଡ଼ଗାଓଁ ବ୍ଲଗ୍ଟା ଏଇଠୁ ଲାଷ୍ଟ ମୋର, ପୁଣି କେବେ ହେବ ସେଇଟା ମୁଁ ନିଜେ ବି ଜାଣିନି। ତ ବ୍ଲଗ୍ଟିକୁ ଦେଖନ୍ତୁ, ଯାହା ବି କିଛି ଦରକାର ହେବ ମୁଁ ଭଏସ୍ ଦେଇଦେବି। ଓକେ,
ହ୍ୟାଲୋ ସାଙ୍ଗମାନେ ଫାଇନାଲି ଆମେ ଏବେ ଆସିକି ଏୟାରପୋର୍ଟରେ ପହଞ୍ଚିଗଲୁ ଆଉ ଏୟାରପୋର୍ଟରେ ଏୟାରଲାଇନ୍ର ଯାହା ବି କିଛି ପ୍ରୋସେସ୍ ଥିଲା ତାକୁ ସବୁ ସରିଲା ପରେ ଏବେ ଆସିଲୁ ଆଉ ଚିକୁଳୁ ଦେଖନ୍ତୁ ତା'ର ଚାଲିଛି। ଚିକୁଳୁ ବହୁତ ଖୁସି ଅଛି ଘରକୁ ଯାଉଛି ବୋଲି, ଆଉ ଆଜି ନୁହେଁ ଯେଉଁଦିନ ଗୋଟେ ସେ ଜାଣିଲାଣି ଓଡ଼ିଶା ଯିବ ବୋଲି, ମାନେ ସେ ସବୁବେଳେ ଭାବୁଛି କି କେଉଁଦିନ ଆମେ ଓଡ଼ିଶା ଯିବା, ସେ ଆଉ ଠିକ୍ ସେ କହିପାରୁନି କିନ୍ତୁ ତା'ର ବହୁତ ମାନେ ବହୁତ ସେ ଖୁସି। ଏମିତିରେ ବି ଆମେମାନେ ଯେତେବେଳେ ଛୋଟ ଥିଲେ ଆଉ କେଉଁଠି ଥାଆନ୍ତି, ଆମେ ଯେତେବେଳେ ଛୋଟ ଥିଲୁ ବାହାରେ ଥିବୁ ତ ଗାଁକୁ ଯେତେବେଳେ ଆସୁ ବହୁତ ଖୁସି ଲାଗେ। ମେନ୍ କଥା ହେଲା ଘରକୁ ଆସିଲା ମାନେ ମେନ୍ ଗୋଟେ ଜିନିଷ ଥାଏ କି ଆଉ ପାଠପଢ଼ାର ପ୍ରେସରଟା କେହି ଦେବେନି, ସେଇଟା ଗୋଟେ ବଡ଼ ଖୁସିର କଥା ଥାଏ। ପାଠ ପଢ଼ିବାକୁ ପଡ଼ିବନି କାହିଁକି ଜେଜେ ମା ଏମାନେ ସବୁ ଥାଆନ୍ତି ତ ତାଙ୍କ ସାଙ୍ଗରେ ମସ୍ତିଟା ବେଶୀ ହୁଏ, ଆଉ ପଢ଼ାପଢ଼ି ଉପରେ ଟିକିଏ ଏତେ କେହି ଆଉ ମାନେ କହିବେନି କି ନାଇଁ ପଢ଼ ପଢ଼ ପାଠ ପଢ଼ ଇଏ କର ସେ କର ତା ନୁହେଁ। ଆଉ ଚିକୁଳି ଏବେ ତା'ର ମ୍ୟାଗି ନେଇ ଆସିଛି, ରଖିଦେଲାନି ଟୋଟାଲି ମ୍ୟାଗି ମାନେ ଆଣିବା ପାଇଁ, ଆଉ ଆଣିକି କାହାକୁ ବି ଦେଉନି ନିଜେ ନିଜେ ତା'ର ଖାଉଛି, ଆଉ ଟେଷ୍ଟି ଟେଷ୍ଟି ତା'ର ପୁରା ତା'ର ଆଜି ପୁରା ଖୁସି। ତ ଆମେମାନେ ବି ବହୁତ ଖୁସି ଅଛୁ ଘରକୁ ଯିବା ପାଇଁ। ଆଉ ଏ ବ୍ଲଗ୍ଟା ତ ଏମିତିରେ ବି ଲେଟ୍ରେ ମୋର ପୋଷ୍ଟ ହେଉଛି, ଆଉ ଆପଣମାନେ କେମିତି ଅଛନ୍ତି ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ବହୁତ ଜଣ ମୋତେ କମେଣ୍ଟ ଦେଉଛନ୍ତି କିନ୍ତୁ ମୋତେ ଠିକ୍ସେ ଟାଇମ୍ ମିଳୁନି ତାଙ୍କ ରିପ୍ଲାଏ ଦେବା ପାଇଁ, ଟାଇମ୍ ମିଳୁନି ନୁହେଁ ମାନେ ବସିକି ଗୋଟେ ଜାଗାରେ ସମସ୍ତଙ୍କୁ ରିପ୍ଲାଏ ଦେବା ଗୋଟେ ଟାଇମ୍ ନେଇକି ସେଇଟା ହେଇପାରୁନି। ଯେତେବେଳେ ଭାବୁଛି ରିପ୍ଲାଏ ଦେବି ସେତେବେଳେ ଚିକୁଲୁର କିଛି କାମ ପଡ଼ିଯାଉଛି, ନଚେତ ମୋ ଦେହ ଟିକିଏ କେମିତି ମୋତେ କେତେବେଳେ ମୁଣ୍ଡ ବିନ୍ଧା ହେଉଛି କେତେବେଳେ କ'ଣ, ପ୍ରେଗନେନ୍ସିର ତ ଛୋଟ ମୋଟ ପ୍ରୋବ୍ଲେମ୍ ସବୁ ଚାଲିକି ଥାଏ, ତ ସେଥିପାଇଁ କମେଣ୍ଟର ରିପ୍ଲାଏ ଦେଇପାରୁନି। ଏମିତି ନାହିଁ କି ମୁଁ ଆପଣମାନଙ୍କ କମେଣ୍ଟଟା ପଢ଼ୁନି, କମେଣ୍ଟ ପଢ଼ୁଛି, ଆଉ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତେ ସାରା ମୋତେ ଭଲ ପାଇବେ ଦେଇଛନ୍ତି ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ଦେଇସେ ଧନ୍ୟବାଦ। ଆଉ ଏବେ ଆମେ ପହଞ୍ଚିଗଲୁ ଓଡ଼ିଶାରେ, ଆଉ ଓଡ଼ିଶାରେ ପହଞ୍ଚିଗଲା ପରେ ଟିକିଏ ଅଲଗା ଅଲଗା ଲାଗେ ବହୁତ, ମାନେ ସେଇଟା କହିହେବନି, ବାହାରେ ସବୁବେଳେ ରହୁଛୁ ଯେତେବେଳେ ଆସୁଛୁ ତ କେତେ ଖୁସି ଲାଗୁଥିବ। ତ ନିଜ ଜାଗା ଅଛି କୁଲୁ ଏପଟେ ଆମେ ଆସିଗଲୁ ବେଶ ମାନେ ଜିନିଷ ନେବା ପାଇଁ ସବୁ ସାମାନ ଗୁଡ଼ା, ତ ଚିକୁଳୁ ତା'ର ଏ ବେଲ୍ଟରେ ନା ଆଙ୍ଗୁଠିକୁ ଏମିତି ରଖୁଥିଲେ, ତ ସେ ଏପଟେ ଜଣେ ଲେଡ଼ି ଥିଲେ ସିଏ ତାକୁ ଧରି ପକାଇଲେ ତା ହାତକୁ ଟିକିଏ ପୋଚାପୋଚି କରିଦେଉଛନ୍ତି। ତ ଏପଟେ ଆମର ସବୁ ଲଗେଜ୍ ଗୁଡ଼ା ଆସିଗଲା, ଆମେ ବାହାରି ଆସିଲୁ, ମା ଆଉ ନନା ଏମାନେ ଯାଇଥିଲେ ଆମକୁ ଆଣିବା ପାଇଁ, ମା ମାନେ ମୋର ଶାଶୁ ଯାଇଥିଲେ ଆଣିବା ପାଇଁ। ଆଉ ଚିକୁଳୁ ବହୁତ ଖୁସି, ଏବେ ସେ ତା'ର ମାନେ ଜେଜେମା ଆଉ ବଡ଼ ପାପାଙ୍କ ସାଙ୍ଗରେ ମାନେ ମିଶୁଛି ବହୁତ ଦିନ ପରେ, ଆଉ ସିଏ ଏତେ ମାନେ ଲାଜ ମାନେ ଏମିତି ନାହିଁ, ସେ ସମସ୍ତଙ୍କ ସହିତ ମିଶିଯାଏ ଫଟାକ୍, ମାନେ ସେ କିଛି ତା'ର ପ୍ରୋବ୍ଲେମ୍ ନାହିଁ କି ଛୋଟ ପିଲା ଯେମିତି ଟିକିଏ ଲାଜ କରନ୍ତି ଇଏ କରନ୍ତି ସେମିତି ତା'ର ନାହିଁ, ସେ ମିଶିଯାଏ। ତ ଆଜି ଏମାନେ ଏଠି ରହିବେ, ତା'ପରେ ସକାଳୁ ସେମାନେ ବାହାରିଯିବେ ବାପାଙ୍କର ଯେଉଁଠି ପାର୍ଟି ଥିବ ସେଠି ଟିକିଏ ବାପାଙ୍କ ସହିତ ଦେଖା କରିବା ପାଇଁ, ଆଉ ମୁଁ ତ ଏବେ ମୋର ଯେଉଁ ସିଚୁଏସନ୍ ବେଶୀ ଟ୍ରାଭେଲ୍ କରିପାରିବିନି ଦୂରକୁ, ତ ଏମାନେ ଏଠି ମମି ମା ଶୋଇବେ, ସବୁ ଆମେ ଏଇ ରୁମ୍ରେ ଶୋଉଛୁ, ଆଉ ଏପଟେ ନନା ଆଉ ଚିକୁଲୁଙ୍କର ଖେଳ ଚାଲିଛି, ସେମାନେ ବହୁତ ରାତି ଯାଏଁକେ ବହୁତ ସାରା ମସ୍ତି କରୁଥିଲେ। ତ ଏଇ ବ୍ଲଗ୍ଟାକୁ ମୁଁ ଏଠି ରଖୁଛି, ଆଉ ବେଶୀ ଲମ୍ବା କରୁନି, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।